ଆଜି ଆମେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଧନକୋଡ଼ା ଜୋନ୍ 2 କୋଡଲା ଗ୍ରାମ ପଞ୍ଚାୟତର ଚିପିଲମା ଅଞ୍ଚଳର ଝରାପଡ଼ା ଗାଁରେ ଅଛୁ। ଇନେ ବିଏସ୍କେୱାଇ କାର୍ଡ଼ରେ ଗୋଟେ ଶିଶୁ ପିଲାକେ ନେଇକିରି ଟ୍ରିଟମେଣ୍ଟ କରାହେଇଥିଲା ଯେ ଆମେ ତାଙ୍କୁ ପଚରାମା ଯେ ସେଟା ଫ୍ରିରେ ହେଇଥିଲା କି କେନ୍ତା ମା? ଯେ ନବୀନ ପଟ୍ଟନାୟକ ଯେନ୍ କାର୍ଡ଼ ଦେଇଛନ୍, ସେଟା ଫ୍ରିରେ ଟ୍ରିଟମେଣ୍ଟ ହେଲା କି ପଇସା ଦେଇକିରି କଲ? ପଇସା ତ ନାଇଁ ଦେଇ ପୁଆ। ଫ୍ରିରେ ହେଲା ନା? ଏବେ ତମ ନା। ଛୁଆ ବାବା। କେନ୍ତା ଅଛେ ମା? ହଁ, ଅଛନ୍, ଇହାଦେ ଟିକେ ଭଲ୍ ଅଛି। ହଁ, ଯେନ୍ ଆଜ୍ଞା ପଠେଇଥିଲେ ସେନ୍କେ, ସେ ଆମର୍ ବିଜୁ ଜନତା ଦଳର ଜଣେ ଅଗ୍ରଣୀ ନେତା ହନ୍। ଆଉ ତାଙ୍କୁ ଆମେ ପଚରାମା କେନ୍ କେନ୍ ପ୍ରକାର ପରିସ୍ଥିତି ସେ ସୃଷ୍ଟି ହେଇଥିଲା, ସେ ଆଜ୍ଞା କେନ୍ତା ଜାଣିଲେ ଆଉ କେନ୍ ହିସାବେ ପଠାଲେ ଯେ ସେ ଉପରେ କହିବେ। ଆଜ୍ଞା, ଆପଣ କାଣା କହିବେ? ଆପଣଙ୍କର ଏ ପିଲାକେ ଆପଣ ହିଁ ପଠେଇଛନ୍, କାଣା କହିବେ ତାର ଉପରେ, ବିଏସ୍କେ କାର୍ଡ଼ ଉପରେ କାଣା କହିବେ? ପହିଲା ତ ଏମାନଙ୍କୁ ମୁଇଁ ଶୁଣିଲି ଯେ ବାହାରେ ଟ୍ରିଟମେଣ୍ଟ ହେଇକରି ବହୁତ ପଇସା ଖର୍ଚ୍ଚା କରି କରୁଥିଲେ। ତାପରେ ମୋତେ ଆସିକି ଯେତେବେଳେ ତାଙ୍କର ଦୁଃଖଟା ଜଣାଲେ, ସେତ୍କି ବେଲକେ ମୁଇଁ ତାମାନେ ଶୁଣବାକେ ପାଇଲି ଯେ ମାନେ ବହୁତ ହଇରାଣ ହେଉଛନ୍ ଆଉ ଛୁଆଟା ବି ବହୁତ ତାମାନେ ବହୁତ କ୍ରିଟିକାଲ୍ କଣ୍ଡିସନ୍ରେ ଅଛେ। ପରିସ୍ଥିତି ବି ବହୁତ ଖରାପ ଥିଲା, ପଇସା ପତ୍ର ନାଇଁ ଥାଇ। ମୁଇଁ କହିଲି ଆମେ ଯେନ୍ ଆମର୍ ବିଏସ୍କେ କାର୍ଡ଼, ନବୀନ ସରକାରର ଯେନ୍ ବିଏସ୍କେ କାର୍ଡ଼ଟା ଅଛେ, ସେ କାର୍ଡ଼ ୟୁଜ୍ କରିକିରି ତାଙ୍କୁ ପେଟାଲ୍ସ ହସ୍ପିଟାଲ୍ ରାୟପୁର ପଠାଲି। ସେନୁ ତାଙ୍କୁ ଟୋଟାଲ୍ ଖାଇବାନୁ ନେଇକିରି ଟ୍ରିଟମେଣ୍ଟ ତକ୍ ସବୁ ଟୋଟାଲ୍ ଫ୍ରି ଟ୍ରିଟମେଣ୍ଟ ପାଇଲେ। ଆଉ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ବହୁତ ଲାଭବାନ ବି ହେଇଛନ୍ ଆଉ ବହୁତ ସୁବିଧା ବି ପାଇଛନ୍। ଆଉ ପିଲାଟିର କାଣା ହେଇଥିଲା ଆଜ୍ଞା? ପିଲାଟିର କାଣା ହେଇଥିଲା? ପିଲାଟିର ତାମାନେ ଛୁଆବେଳୁ ତାର ମଳଦ୍ୱାର ହିଁ ନାଇଁ ଥାଇ ଆଉ ବହୁତ କ୍ରିଟିକାଲରେ ସେ ବହୁତ କଷ୍ଟ ବି ପାଉଥିଲା। ଆଉ ଯେହେତୁ ବିଏସ୍କେ କାର୍ଡ଼ରେ ବହୁତ ସୁବିଧା ପାଇଲା ଆଉ ସେ ଏବେ ବହୁତ ସୁସ୍ଥ ଅଛେ। ଆଉ ଇ ଯେନ୍ ନବୀନ ସରକାର ଆମର ବିଏସ୍କେ କାର୍ଡ଼ଟା ହେଇଛେ, ସମସ୍ତଙ୍କର ସମସ୍ତେ ବହୁତ ଉପକୃତ ହେଇପାରୁଛନ୍ ସେ କାର୍ଡ଼ ଜରିଆରେ। ତେବେ ନିଶ୍ଚିତ ଧନ୍ୟବାଦ। ଭାବରେ ଆମେ ବହୁତ ଖୁସି ଲାଗୁଛେ ଯେ ବହୁତ ଲୋକ ତାର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଏଇ ବିଏସ୍କେୱାଇ କାର୍ଡ଼, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେଉଛନ୍। ଆଉ ଆମେ ସମସ୍ତେ ଧନକୋଡ଼ା ଜୋନ୍ 2 ତରଫରୁ, ପଞ୍ଚାୟତବାସୀ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଉଛୁ।